ତ ଆଜି ଚିକେନ୍ର ଗୋଟେ ୟୁନିକ୍ ଆଉ ଦମଦାର ରେସିପି ବନେଇବା। ଆଉ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଆକୁ ଯଦି ଆପଣ ଥରେ ବନେଇବେ ନା, ଯେବେ ବି ଆପଣଙ୍କର ଘରକୁ ଚିକେନ୍ ଆସିବ ନା, ଆପଣ ଏମିତି ହିଁ ବନେଇବେ। ଆକୁ ରୁଟି, ଭାତ ଯାହା ସହିତ ବି ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ତ ଆପଣ ଏଇ ପ୍ରୋସେସ୍ ନିଶ୍ଚୟ ଥରେ ବନାନ୍ତୁ। ଏଠି ଆମେ କୌଣସି ବାହାର ମସଲା ବି ୟୁଜ୍ କରିବାନି ଆଉ ଏ ରେସିପିକି ବନେଇବା ବି ବହୁତ ହି ଇଜି। ଆଉ ଆପଣ ନିଶ୍ଚୟ ଥରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ବି ଖରାପ ଲାଗେ, ତାହେଲେ ବି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତ ଆପଣ ଏଟାକୁ ବନାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଗୋଟେ କରିଦିଅନ୍ତୁ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଚିକେନର ରେସିପିଟି ବନେଇବା ପାଇଁ ମୁଁ ଏଠି ଗୋଟେ କଡ଼େଇ ବସେଇଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବେ। ଏଠି 2 ଚାମଚ, 2 ବଡ଼ ଚାମଚ ମୁଁ ଧନିଆ ଦେଇଦେଉଛି ଆଉ 1 ବଡ଼ ଚାମଚ ଏଠି ଜିରା ଦେଇଦେବା ଆଉ 1 ଛୋଟ ଚାମଚ ଆମେ ଗୋଲମରିଚ ଦେଇଦେବା। ଆଉ ମୁଁ ଏଠି ଛଅଟା ଶୁଖିଲା ଲଙ୍କା ଦେଉଛି। ରାଗ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଆକୁ ପୁରା ଲୋ ଫ୍ଲେମ୍ରେ ଆମେ 1ରୁ 2 ମିନିଟ୍ ଭିତରେ ଭାଜିବା, ଯେମିତିକି ଏଟା ମସଲାଟା ଟିକେ ଭଲସେ ଭାଜି ହେଇଯିବ। ତ ଭାଜି ହେଲା ପରେ ଆମେ ତାକୁ ଥଣ୍ଡା କରିଦେବା। ଥଣ୍ଡା ହେଲା ପରେ ଆମେ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଆର ଯେଉଁ ଲଙ୍କାର ଉପର ଡେମ୍ଫଟା ମୁଁ ବାହାର କରିଦେଇଛି। ଆକୁ ଗୋଟେ ଭଲ ପାଉଡ଼ର କରିଦେବା ପୁରା ଭଲସେ। ଏଇଠି ମୁଁ ଗୋଟେ ପାଉଡ଼ର କରି ଏଠାକୁ ଅଜାଡ଼ି ଦେଇଛି। ଏଇ ଯେଉଁ ମସଲାଟାକୁ ଆମେ ତିନିଟା ଷ୍ଟେପ୍ରେ ୟୁଜ୍ କରିବା ତରକାରୀରେ। ତ ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ନ ଦେଖିବେ, ଆପଣ ବହୁତ ଗୁଡ଼ିଏ ଜିନିଷ ମିସ୍ କରିଯିବେ। ତ ଏଇଠି 1 ବଡ଼ ଚାମଚ ମୁଁ ଗ୍ରାଇଣ୍ଡର ଜାର୍ରେ ଦେଲି ସେଇ ମସଲାରୁ। ଆଉ ଏଇଠି 1.5 ଇଞ୍ଚର ଅଦା ଦେଲି, ଛୋଟ ଛୋଟ କାଟି ଦେଇଛି ଅଦାକୁ। ଆଉ 16ରୁ 17 ପାଖୁଡ଼ା ଏଠି ରସୁଣ ମୁଁ ଦେଇଦେଉଛି ଚୋପା ଛଡ଼େଇକି। ତ ଏଇଠି ପାଣି ଅଧା କପ୍ ପାଖାପାଖି ଦେଇକି ଆକୁ ଗୋଟେ ବଢ଼ିଆ ପେଷ୍ଟ କରିଦେବା। ତ ଏଇ ପେଷ୍ଟ ମୁଁ ଏଇଠି କରିଦେଲି। ପେଷ୍ଟ କରି ଗୋଟେ ବାଉଲକୁ ଏଇଟା ଅଜାଡ଼ି ଦେବା। ଅଜାଡ଼ି ଦେଇକି ଆକୁ ଆମେ ସାଇଡ଼ରେ ରଖିଦେବା। ଆଉ ସେ ଗ୍ରାଇଣ୍ଡର ଜାର୍ଟାକୁ ମୁଁ ଧୋଇକି ଟିକେ ପାଣି ବି ଦେଇଦେଲି ୟା ଦେହରେ। ତାକୁ ସାଇଡ଼ରେ ରଖିଦେବା। ଏଇଠି ଦେଖନ୍ତୁ, ମୁଁ ଏଇଠି 1 କିଲୋର ଚିକେନ୍ ନେଇଛି। ଚିକେନ୍କୁ ଆପଣ 3ରୁ 4 ଥର ଭଲ କି ଟିକେ ଉଷୁମ ପାଣିରେ ଧୋଇଦେବେ। ଧୋଇଦେଲା ପରେ ଆମେ ଏଇଠି ହଳଦୀ 1 ଚାମଚ ଦେଇଦେଲି ଆଉ 1 ବଡ଼ ଚାମଚ ଏଇଠି ମୁଁ ସୋରିଷ ତେଲ ଦେଇଦେଲି ଆଉ 1 ଛୋଟ ଚାମଚ ଏଇଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି କଲର୍ ପାଇଁ। ଆଉ ଯେଉଁ ମସଲାଟା ଆମେ ଏବେ ପେଷ୍ଟ କରି ରଖିଥିଲେ, ତ ସେଇଟା ଏଇଠି ଦେଇଦେବା। ସବୁତକ ମୁଁ ଏଇଠି ଦେଇଦେଇଛି। ତ ଦେଇକି ଆକୁ କ'ଣ କରିବା? ଭଲ କି ମିକ୍ସ କରିଦେବା। ତ ଏଟାକୁ ଭଲ କି ମିକ୍ସ କରିଦେଇକି ଆମେ କ'ଣ କରିବା? ଆକୁ କଭର୍ କରିକି ଆମେ ଆକୁ ରଖିଦେବା। ପୁରା ଅଧଘଣ୍ଟା ପାଖାପାଖି ଆକୁ ରଖିଦେବା ମ୍ୟାରିନେଟ୍ କରିକି। ତ ଆକୁ ମୁଁ ଏବେ କଭର୍ କରିଦେଉଛି। ତ କଭର୍ କରି ଆକୁ ମୁଁ ଅଧଘଣ୍ଟା ରଖିଦେଉଛି। ଅଧଘଣ୍ଟା ପରେ କଡ଼େଇ ଏଇଠି ଗୋଟେ ମୁଁ ଗରମ କରିକି 3 ବଡ଼ ଚାମଚ ମୁଁ ଏଠି ସୋରିଷ ତେଲ ଦେଇଦେଉଛି। ତ ତେଲଟା ଗରମ ହେଲା ପରେ 1 ଛୋଟ ଚାମଚ ମୁଁ ଏଠି ସୋରିଷ ଦେଇଦେଲି ଆଉ 1 ଛୋଟ ଚାମଚ ମୁଁ ଏଠି ଜିରା ଦେଇଦେଉଛି। ତ ସୋରିଷଟା ଟିକେ ଭଲ କି ଯେମିତି ଟକମକ ହେଇକି ଫୁଟିବ, ନାଇଁ ତ ତରକାରୀ ପିତା ଲାଗିବ। ତ ସୋରିଷଟା ଫୁଟିଲା ପରେ ଆମେ କ'ଣ କରିବା? ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି କାଟିକି ରଖିଥିଲି ଛୋଟ ଛୋଟ, ତ ସେଇଟା ଦେଇଦେଲି। ତ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବା। ହାଇ ଫ୍ଲେମ୍ରେ ପିଆଜଟା ଯେମିତି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ତ ଭାଜି ହେଇଗଲା ପରେ ଆମେ ଏଇଠି କ'ଣ କଲି? 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏମିତି ଟିକେ ବଡ଼ ବଡ଼ କାଟିକି ଏଇଠି ପକାଇଛି। ଆପଣ ଏଠି ଦେଖିପାରୁଥିବେ। ତ ଆକୁ ଟିକେ ଭଲ କି ମିଶାଇ ଦେବା। ଟମାଟୋକୁ ମୁଁ ଏଇଠି ଅଧିକା ଭାଜିନି, ଟିକେ ମିଶାଇ ଦେବା। ତାପରେ ଆମେ କ'ଣ କରିବା? ଯେଉଁ ମସଲାଟା ପାଉଡ଼ର କରି ରଖିଥିଲେ, ଏଠି 2 ଛୋଟ ଚାମଚ ମୁଁ ଏଠି ଦେଇଦେଉଛି। ତ ପ୍ରଥମେ ଆମେ 1 ଚାମଚ ବାଟିଥିଲେ ମସଲାରେ, ତ ଆଉ 2 ଚାମଚ ଏଇଠି ଦେଲି। ତ ମୁଁ 1 କିଲୋ ପାଇଁ ଯେତିକି ମସଲା ଦରକାର ମୁଁ ଏଇଠି ୟୁଜ୍ କରୁଛି। ଆପଣ ଯଦି ଚିକେନ୍ କମ୍ ୟୁଜ୍ କରୁଥିବେ, ତ ସେଇ ହିସାବରେ ଆପଣ ମସଲା କମ୍ ବେଶୀ କରିପାରିବେ। ତ ଆକୁ କଭର୍ କରିକି 2-3 ମିନିଟ୍ ରଖିଦେବା, ଟମାଟୋ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, ଟମାଟୋ ମୋର ଟିକେ ସଫ୍ଟ ହେଇ ଆସିଲାଣି। ଆପଣ ଏଠି ଦେଖିକି ଜାଣିପାରୁଥିବେ। ତ ଆପଣଙ୍କୁ ଗୋଟେ ଅନୁରୋଧ, ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରିଦେବେ ମୋର ଚ୍ୟାନେଲକୁ। ତ ଏଇଠି ଦେଖନ୍ତୁ, ତାପରେ କ'ଣ କଲି? ଯେଉଁ ମ୍ୟାରିନେଟ୍ କରି ଚିକେନ୍ ରଖିଥିଲି, ତ ସେଇଟା ଏଇଠି ପକାଇଦେଲି। ପକାଇକି ଆମେ କ'ଣ କରିବା? ଗ୍ୟାସ୍ର ଫ୍ଲେମ୍କୁ ପ୍ରଥମେ ହାଇ ରଖିବା। ହାଇ ଫ୍ଲେମ୍ରେ ଆକୁ ଭଲ କି ମିଶାଇବା। ତ ଚିକେନ୍ ଆମେ ଯେହେତୁ ଇଏ କରିକି ମସଲା ଗୋଳେଇକି ରଖିଛେ ନା, ଏଥିରୁ ବହୁତ ବି ପାଣି ବାହାରିବ। ଲୁଣ ଆମେ ଏଠି ବିଲକୁଲ ବି ପକାଇବେନି ମ୍ୟାରିନେଟ୍ କଲାବେଳେ। ତ ଆକୁ ଆମେ ହାଇ ଫ୍ଲେମ୍ରେ 5-7 ମିନିଟ୍ କଷିବା, ଯେମିତିକି ତା'ର ଯେତିକ ପାଣି ଅଂଶ ଥିବ ମରିବା ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ମୋର 5ରୁ 7 ମିନିଟ୍ ପାଖାପାଖି ମୁଁ ଏଇଠି ହାଇ ଫ୍ଲେମ୍ରେ ପୁରା ଏଟାକୁ ଭଲ କି କଷିଲି। ଆପଣଙ୍କୁ କମ୍ ବେଶୀ ଟାଇମ୍ ବି ଲାଗିପାରେ ଏଇଟା ପାଣିଟା ମରିବା ପାଇଁ। ତ ମୁଁ ଏଇଠି କିଛି ଯେଉଁ ଭୃସଙ୍ଗ ପତ୍ର ପକାଇଲି। ଆପଣ ଯଦି ପସନ୍ଦ, ନିଶ୍ଚିନ୍ତ ପକାଇବେ, ବହୁତ ହି ଅଲଗା ଟେଷ୍ଟ ଆସିବ। ତ ଲୁଣ ଆମେ ଏଇଠି ଦେଇଦେବା। ତ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ଆଗରୁ ଲୁଣ ପକାଇ ନଥିଲେ, ତ ଲୁଣ ଦେଲେ ବି ଆପଣଙ୍କର ଆଉ ଟିକେ ପାଣି ବାହାରିବ। ତ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଆଉ ଆପଣ ଏଇଠି 2-3 ମିନିଟ୍ ଭଲକି କଷିବେ ଭଲକିରି, ଯେମିତିକି ଚିକେନ୍ରୁ ଯେତିକ ପାଣି ଅଂଶ ଥିବ ମରିଯିବ। ତ ଏଇଠି ଯେଉଁ କଲିଜାଟା ଆମେ ପକାଇଥିଲେ ନା, 5-10 ମିନିଟ୍ ଏଇଟା କଷିଲା ପରେ ସେଇଟା ପୁରା ସିଝେଇବ। ତ ସେଟାକୁ ଆପଣ ଏଇଠି ବାହାର କରିଦେବେ, ନାହିଁ ତ ଆମେ ଚିକେନ୍ ଯେତେ ସିଝେଇବା ନା ସେଇଟା ପୁରା ମିଶିଯିବ। ତ କଲିଜା ଗୁଡ଼ା ମୁଁ ଏଇଠି ସବୁ ବାହାର କରିଦେଲି। ତ ଏଇଠି କ'ଣ କରିଛି ମୁଁ, ଏଇଠି 1.5 କପ୍ ପାଣି ଦେଉଛି। ଏଠି ବେଶୀ ଯଦି ପାଣି ରଖିବେ ତ ତରକାରୀ ବେଶୀ ଭଲ ଲାଗିବନି। ତ ଟିକେ ଲୁସଲୁସିଆ ଥିବ ନା, ତରକାରୀଟା ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ମୁଁ ପାଣି ଦେଇକି ଗ୍ୟାସ୍ର ଫ୍ଲେମ୍ ହାଇ ରଖିଦେଲି। ଭଲକି ଫୁଟେଇ ଦେବା ହାଇ ଫ୍ଲେମ୍ରେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକିରି 15 ମିନିଟ୍ ପାଖାପାଖି ଆମେ ରଖିଦେବା ଚିକେନ୍ଟା ସିଝିବା ପାଇଁ। ତ ଏଇଠି 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ମଝିରେ ମଝିରେ ଆପଣ ଚେକ୍ କରୁଥିବେ, ତାକୁ ଗୋଳଉଥିବେ, ନାଇଁ ତ ତଳ ଲାଗିଯିବ। ତ ଏଇଠି ଦେଖନ୍ତୁ, ପୁରା 15ରୁ 20 ମିନିଟ୍ ପାଖାପାଖି ଆପଣ ଦେଖିକି ଚିକେନ୍ଟା ଯେତିକି ସିଝିବ ସେଇ ଅନୁସାରେ ଆପଣ ତାକୁ ସିଝେଇବେ। ମୋର ଏଇଠି ଦେଖନ୍ତୁ, ମୋର ଚିକେନ୍ ପୁରା ଭଲସେ ଏଇଠି ସିଝିଗଲାଣି ଆଉ ପୁରା କେତେ କଲର୍ ବି କେତେ ବଢ଼ିଆ ଦେଖାଯାଉଛି। ଏଇଠି ଦେଖନ୍ତୁ, 2ଟା କଞ୍ଚା ଲଙ୍କାକୁ ମୁଁ ଏମିତି ମଝିରୁ ଚିରା ଲଗେଇ ଦେଇ ଦେଉଛି, ବହୁତ ବଢ଼ିଆ ଦେଖାଯିବ। ଆଉ ଏଇଠି କିଛି କଟା ଧନିଆ ପତ୍ର ଦେଇ ଦେଉଛି। ଆଉ ଯେଉଁ ମସଲା କରିକି ରଖିଥିଲି ନା, ସେ ମସଲାଟାକୁ ଏଇଠି ଆଉ ଅଧା ଚାମଚ ମୁଁ ଏଇଠି ଦେଉଛି। ତ ମୋର ଆଉ ସେତିକି ମସଲା ବଳିଲା ଗୁଣ୍ଡଟା। ତ ଆପଣ ତାକୁ ଯେଉଁଠି ବି ତରକାରୀରେ ୟୁଜ୍ କରିପାରିବେ। ଘାଣ୍ଟ କରନ୍ତୁ ୟା ଯେକୌଣସି ମସଲା ତରକାରୀ କରନ୍ତୁ ବି ଆପଣ ସେଇଟା ୟୁଜ୍ କରିପାରିବେ, ବହୁତ ହି ଭଲ ଲାଗିବ। ତ ଆପଣ ଏଇ ଉପାୟରେ ନିଶ୍ଚୟ ଥରେ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବା ଆଉ ଗୋଟେ ନୂଆ ରେସିପି ନେଇକି। Bye bye.